ଦେଖନ୍ତୁ କି ଅବସ୍ଥା, ମିଷ୍ଟର ଆସିଥିଲେ ପୁଅ ପାଇଁ କ୍ଷୀର କରେ, ସେ ଡିକ୍ଚିର କି ଅବସ୍ଥା ଦେଖନ୍ତୁ, ମାନେ ବସେଇ ଦେଇକି ପଳେଇଛନ୍ତି, ସେ ତାର ଲାଗି ଲାଗି ପୋଡ଼ି ଗଲାଣି ପୁରା। କଣ କରିବ ଆଙ୍କୁ, କି କ୍ଷୀର କଲେ ଡିକ୍ଚିରେ ପୋଡ଼ିଦେଲେ, କେମିତି ଏବେ ସଫା ହବ ଏଟା, ଏତେ ଯାଏ କ୍ଷୀର ପିଲା ଦୁଇ ଥର ପିଇଥାନ୍ତା ହେଲେ। ଦେଖନ୍ତୁ ଏଠି ମୋର ଭାତ ଫୁଟୁଛି, ଏଇଠି ମାଛ ମଞ୍ଜି ଭଜା ବସେଇଛି, ତ ଏଠି ମାଛ ଭାଜି ସାରିଲେଣି ଅଲରେଡ଼ି, ଅଲରେଡ଼ି ତ 2 ଜଣ ନା, ତ ଅଳ୍ପ ମାଛ ହିଁ ଆଣିଛନ୍ତି, ତ ଏବେ ମଞ୍ଜି ଗୁଡ଼ା ସବୁ ଭାଜି ଦେଉଛି, ସେଥିରେ ପିଆଜ କଞ୍ଚାମରିଚ ଆଉ ସବୁ ପକାଇକି ତାକୁ ବନେଇଛି, ବାକି ସବୁ ଭାଜିବା ପାଇଁ ଏଠି ରେଡ଼ି କରି ରଖିଛି, ତ ଏଠି ଭାଜିଦେବା ସବୁଗୁଡ଼ା, ତ ଆର ବେସର ବନେଇବି, ତ ସବୁଗୁଡ଼ା ଏମିତି ପକାଇ ଭାଜିଦେବି, ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ବାକି ବେସର ତ ସମସ୍ତେ ଜାଣିଛନ୍ତି, ବେସର ରେସିପି ଆଉ ଦେଇନି, ଆଉ ତ ଏମିତି ଖାଲିରେ ବି ଖାଇବା ପାଇଁ ଭଲ ଲାଗେ, ତ ଏମିତି ଭାଜିକି ବି ଅଳ୍ପ ରଖିନେବି ଖାଇବା ପାଇଁ, ଆଉ ବାକି ସେମିତି ବେସର ବନେଇଦେବି, ତ ସବୁଗୁଡ଼ା ମଞ୍ଜି ଭାଜି ନେଉଛି ଏମିତି। ମାଛ ମଞ୍ଜି କାହାକୁ କାହାକୁ ପସନ୍ଦ କମେଣ୍ଟ କରିବେ ବାଧ୍ୟରେ କହିବେ, ମୋତେ ତ ବହୁତ ପସନ୍ଦ, ମାଛ ଅପେକ୍ଷା ମଞ୍ଜି ଆହୁରି ବହୁତ ଭଲ ଲାଗେ, ଅଧିକ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ, ସେଥିରେ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଲେ ବଢ଼ିଆ ଲାଗେ, ତ ଏ ସିଜନରେ ଟିକିଏ ମିଳୁଛି, ତ ଭାଜିକି ଖାଇଦେବା, ଚାଲନ୍ତୁ। ମୋତେ କହୁଛନ୍ତି ଖୋଜୁଥିଲ ଗଛ ସଫା କରି ଛାତ ଉପରୁ, ସେ ଛାତର ଦେଖେଇଦେଉଛି ରହିଯାଇଥିବ ଗୋଟେ ଦେଖ, ଅଛି ନା, ହଁ ଦେଖନ୍ତୁ ଗୋଟେ ଡ୍ରେସ୍ର ବକ୍ରମ କେମିତି ରହିଯାଇଛି, ମୋତେ କହୁଛନ୍ତି ଇନ୍ଦିକେ ସଫା କରୁଛ, ଯେତେ ଯାହା କଲେ ହେଲେ ନିନ୍ଦା କରିବାକୁ ସ୍ୱାମୀମାନେ ଆଗ ଦେଖନ୍ତୁ, କମ ଅଛି ବାକି ପବନ ପ୍ରବଳ ହେଉଛି, ଉଡ଼ିକି ପଳେଇବି ପବନରେ, ଏଇଟା ଗୋଟେ କି ଗଛ କି ଫଳ ଯାହା ହେଇଛି ଭଲସେ ଦେଖାଯାଉନି, ହଁ କ'ଣ କରିବା କିଛି ଉପାୟ ନାହିଁ, ଦେଖନ୍ତୁ ହାଲତ ସବୁ ପୁରା ଖରାପ, ଇଏ ରଙ୍ଗୁଳୁ ହେଇକା ଧାଉଁଛି, କ'ଣ କରିବା, ତା ବୋଲି କ୍ଲିପ୍ ଆଣିଲା ଯାଇ ତ ଏମିତି ରଖିନଥିବା ନା ଉଦ ଯାକ, ସିନ୍ ପକାଇ ଦେଇଥାଉ ଯାହା ହେଲା, କ'ଣ କରିବା ଆଜି ଗୋଟେ ଥର କ୍ଲିପ୍ ଯାହା ଅଛି ବା କେଉଁଠି ଅଛି ବାହାର କଲେ ତ ହେବ, ଦେଖନ୍ତୁ ଏପଟ ସାଇଡ୍ ଏମିତି ଘର ଅଛି, ପବନ ତ ପୁରା ରଜଖିଆ ପବନ ହେଉଛି, ଫାଷ୍ଟ ବ୍ଲଗ୍ ନୂଆ ଘରେ, କି ପବନ ହଉଛି, ହଁ ସେ ଚାଲିଲେ ଅଫିସ, ମୁଁ କହିଲି ଟିକେ ଖାଲି ବାଲ୍ଟିଟା ନେଇଦିଅ ମୁଁ ଶୁଖେଇଦେବି, ଆଣିଦେଲେ ଦୟାକରି ଟିକେ ମୋ ଉପରେ, ଆଜି ସକାଳୁ ପୁରା ମୁଣ୍ଡ ଖରାପ ହେଇଗଲାଣି, କାମ କରି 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 ଏ ନୂଆ ଘର ସିଫ୍ଟକୁ ଏ କାମକୁ ମୁଁ ପୁରା ପାଗଳ ହେଇଗଲିଣି, ଚାଲିଛି ଯାହା ଯେମିତି, ଏତେ ସବୁ ସଫା କରିଥିଲି ଆଣି ସବୁ ଶୁଖିଛି, ଜଣେ ପଡ଼ିଲା ଦୌଡ଼ିକି ଆସିଲା, ହଁ ମାମା ଏ ଯିବ ହରିଚା, ଏ ଉପରେ କଥା ବି ଠିକ୍ସେ ଶୁଭୁଥିବ ନ ଶୁଭୁଥିବ ମୁଁ ଜାଣିପାରୁନି, ଦେଖନ୍ତୁ କେତେ ଜୋର ପବନ, ମାନେ ସି ବିଚ୍ ବି ଦରକାର ନାହିଁ, ସି ବିଚ୍ଠୁ ଅଧିକ ଏଠି ସି ମାନେ ସି ବିଚ୍ ଅଛି ପାଖରେ, ତ ସେଇଥିପାଇଁ ବହୁତ ଜୋରରେ ପବନ ହେଉଛି ପୁରା, ଆଉ ବହୁତ ଦିନ ପରେ ଏଇଟା ପିନ୍ଧିଛି, ଆଜି ମୁଁ କାଢ଼ିଥିଲି ମନ ହେଲା ପିନ୍ଧି ପକାଇଛି, ସେ ଲଙ୍ଗୁ ହେଇ ବୁଲୁଛି ତାକୁ କ'ଣ ଦେଖେଇବି, ଯେଉଁ ଏରିଆ ମାନେ ଯେଉଁ ଯାଇ ଆଖି ପାଉଛି ଆପଣ ଖାଲି ଗଛ ହିଁ ପାଇବେ, ଏଠି ପୁରା ବଡ଼ ବଡ଼ ଗଛ, କି କି ଗଛ ତ ମୁଁ ନାଁ ଜାଣିନି, ବାକି ଏପଟ ସାଇଡ଼୍ର ଘର ବି ଟିକେ ଅଲଗା, ଦେଖ ଅଲଗା ଟାଇପ୍ ଘର, ମାନେ ଚାରିପଟେ ଏମିତି ଗଡ଼ିକି ମଝିରେ ସେମାନଙ୍କର ଗୋଟେ ପ୍ରୋସେସ୍ରେ ଘର ବନାଉଛନ୍ତି, ବାକି ଆଉ ଯେଉଁ ନର୍ମାଲ୍ ଘର ତ
ମାଛ ଗୁଡ଼ା ସବୁ ଚାଲିଛି ସେମିତି। ପବନ ଖାଇବା ପାଇଁ ଯାହାର ଇଚ୍ଛା ଏଠି ଆସନ୍ତୁ, ବହୁତ ବଢ଼ିଆ ପବନ ହେଉଛି, ଖରାଦିନ ପାଇଁ ବିନ୍ଦାସ ଜାଗା ପୁରା।